ଏଇଟା ଖାଇ ସାରିଲେ ଦୀକ୍ଷା ତାପରେ ଆଉ ଖାଉଛୁ। ଆମର ଖାନା ପିନା ଏହା ଦେଖିନି ସରିଗଲାନ ଆଜ୍ଞା, ହେନେ କ୍ରିକେଟ ଦେଖୁଛନ୍। ଦୀକ୍ଷା ଏଇଟା ଖାଉଥିଲା, ଏଇଟା ମୋର ଆଁ ମାନେ ଲାଲ ଲାଲ ହେଇଛି, କାହିଁ ହେଲେ ମିର୍ଚା ଚିଟକି ଦେଇଛି, ତୁତନା ବି ଜଲେଇ ହେଉଛି, ଆର ଆଖିରେ ପ୍ୟାନ୍ ବାହାରିକିରି ଆଁ ବି ଲାଲ ହେଇଛି। ଚା ବହୁତ ରାଗ କଲାଗୁ, ପୁରା ଏଇଟା ସବୁ କେନ୍ତା ଲାଗିଯାଉଛି। ଆରେ ହଟସ୍ପଟର ଲାଗି ଏଇଟା ଦେଖ, ପଇସା ଆନି କରେ ବୁଦ୍ଧି ଦେଖ, ତମେ ତା ଖଟ ପଛେ ଆନବୁ ହେନୁ ଜାଣିଛେ, ମସ୍ତ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଭେରି ଭେରି ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ଦୀପ୍ରଧାନ ଚ୍ୟାନେଲରେ ମୁଇଁ ମିନା ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ। ଆରୁ ଆଜି ହେଇଗଲାନ ଫ୍ରେଣ୍ଡସ୍ ମାନେ ଗୁରୁବାର, ଆଦି ହାଦେ ମୁଁ ଏଇଟା ସୋଡ଼ନ ପୁରା ବାହାରିଲି, ଆରୁ ଆମ ନମିତା କଲେଜ ଯିବା ଲାଗି ରେଡ଼ି ହେଇଗଲିନ, ଆରୁ ଆଜ୍ଞା ଦୀକ୍ଷା ସ୍କୁଲ ଗଲିନ, ଟିଫିନ୍ ପତର ନେଇକିରି ଲେଖା ତ ନେଇଛି। ଆଜି ଆଳୁ ଭଜା ଆରୁ ସୋରିଷ ଆର୍ ପାଲକ୍ ଶାଗ ମିକ୍ସ ରନ୍ଧା ହେଇଛି, ନମିତା ଟିଫିନ୍ ନେଇ କରବାର ତେଲ ଭରିବେ, ହାବେ ରେଡ଼ି ହେଲିନ। ଆମର ଦେବ ଫୋନ୍ କଲି ଆର୍ କହିଲେ ବଲାଙ୍ଗୀର ଯାଉଛି, କାହିଁକି କାଇଁ କାମ ଅଛି କାଁ ବୋଇଲେ, ତ ଇ ଯେନ୍ ଡୁଙ୍ଗରି ପାଲିରୁ ଏବେନି ସେ ଆର୍ ଆର୍ କଲୋନୀ ହେଇଛନ୍, ହେନେ ମୋ ନାନା ଘର ଗୁଟେ ଅଛନ୍, ତ ମୋର ନାନାର ଶ୍ୱଶୁର କିନି ଏଇଟା ଖରାପ ହେଇଯାଇଥିଲେ, ହେଲାନ ଦେଢ଼ ମାସ ବାଗିର ମାସେ ମାସେ ହେଇଗଲାନ, ମାସେ ହେଉଛି, ତ କାର୍ଯ୍ୟ ଘର ଲାଗି ଆମକୁ ଫୋନ୍ କରିଥିଲେ, ତ ଆମର ଦେବଘରେ ବାବୁ ହେବାର ଥିଲା ଆମର, ବୋଲେ ଆମେ କିନି ଏନ୍ତା ଥିଲେ କିନି ଆମେ ଏ କାମ ଘର ମାନେ ନେଇ ଯାଉଁ ଘରେ, ତ ସେଥିଲାଗି ମୁଇଁ ନେଇ ଯାଇଥିଲି କାମ ଘର, ବୋଇଲେ କିନି ଆମର ଦେବ କହିଲେ କାକିକୁ ବଲାଙ୍ଗୀରେ କାଇଁ କାମ ଅଛି ଯିବ କାଁ ବୋଇଲେ, ତ ବଲାଙ୍ଗୀରେ ତ କାମ ନେଇନ, ମୋତେ ଗଲାବେଳେ ତମେ ଛାଡ଼ିଦେବ ବୋଲଛେ, କାଇଁ କାମରେ ଦେବ ବଲାଙ୍ଗୀର ଯାଉଛନ୍ କିନି, ବୋଲେ ବାଟେ ଗଲାବେଳେ ମୋତେ ସେ ଆର୍ ଆର୍ କଲୋନୀ ଯେନ୍ ହେନେ ଛାଡ଼ିଦେବ ବୋଲଛେ, ତ ହେନେ ଛାଡ଼ିଦେବେ ଆରୁ ବଲାଙ୍ଗୀର ଯିବେ, ଆର୍ ଆସିଲା ବେଳେ ଆଣିକିରି ଆସିବେ, ମୋ ନାନା ଘରକେ ଯିମି, ତ ସେଟା ଯାଉଛେ। ନମିତା ବି ଯିବେ, ତାଲା ତୁଲି ଦେଲେ ଯିମୁ, ଆରୁ ଭିଡ଼ିଓ ଟିକେ ଏଡ଼ିଟିଂ କରମି, ଆସିଲା ବୋଲୁଥିଲି ନି ପାରେ ନ, ଆସିଲେ କର୍ମି ନ, ଚାଲ ଯିମା ନମିତା ଏବେ ନ ଗଲାବେଳେ। ଆରୁ ଆଗରୁ ଦିନେ ଯାଇଥିଲି ଯେ ଆର୍ ଆର୍ କଲୋନୀ ଦେଖେଇଥିଲି, ହେବା ବେଲେ ଆଜି ବି ଆପଣମାନଙ୍କୁ ଫ୍ରି ଦେଖାମି ଭିଡ଼ିଓ ଯଦି ବନାମି ବେଲେ, ତ ପହିଲା ତ ଯାଉଁ ମୋ ନାନା ଘରକେ, ମୁଇଁ ସଡ଼ନ ବାହାରିଛେ ବୁଆ, ପୁହୁରି ପୁହୁରି ଲାଗୁଛେ ଆଜି, ମୁଇଁ ପୁରା ଜହ ସଡ଼ନ ବାହାରିଛେ ବୁ, ଭାବିନି ତେଇନି ଦେବ ଆସିଲି ନ ତଲକେ, ଚାଲ ଭାଗା ଭାଗା ଦୌଡ଼ା ଦୌଡ଼ା, ଚାଲ ତମର ମୋବାଇଲ ଚାର୍ଜ। ନମିତା ଯେନେ ବସ୍ ବସନ୍ ସେ ବସ୍ ଷ୍ଟପ୍ରେ ନମିତାକେ ଛାଡ଼ି ଦେଇକରି ଦେବ ଆର୍ ମୁଇଁ ଇଟା ଯାଉଛୁ, ହେନ୍ତି ବି ତ ମୋ ନାନା ଘରକେ ଯେବେ ହେଲେ ଟିକେ ଭେଟି ଯିବାର ଥିଲା, ବୋଲେ ଏଇଟା ଯାଉଛୁ। ଏଇଟା ଚୁଡ଼ାପାଲିରେ କାଣା ରେଲି ଚାଲିଛି, ପ୍ଲସ୍ ଟୁର ଛୁଆମାନେ ସବୁ, ଆରୁ ଏଇଟା ଚୁଡ଼ାପାଲି ପହଞ୍ଚିନୁ ନ, ଇନେ ଦୋକାନରେ ଟିକେ ହେଟା ଘିନ୍ବାର ଅଛେ, ଆର୍ ତାପରେ ମୋ ନାନା ଘରକେ ଏଇଟା ପହଞ୍ଚି ଆସିଲୁ ନ, ଆଉ ଘର ଦ୍ୱାର ତ ନି ବନାବାର ତ ହେଲେ, ଏବେ ଏବେ ତ ସିଫ୍ଟ ହେଇଛନ୍ ଏଇଟା ଡୁଙ୍ଗରି ପାଲିନୁ ଆର୍ ଆର୍ କଲୋନୀକେ, ଆଉ ଏଇଟା ସେ ଟିନ୍ ଘର ମାନେ ଯେନ୍ ଦେଇଥିଲା ଗଭର୍ଣ୍ଣମେଣ୍ଟ, ଆଉ ତାପରେ ହେଟା ଖାନା ପିନା କରି ସାରିଲିନ, ହେଟା ଆଞ୍ଚବାର ନିତେ ଲାଞ୍ଚି ଯାଉଛେ, ଆରୁ ପାଲମ୍ ଶାଗ ମୂଲା ଇ ଟିନ୍ ଘରେ ଆର୍ ରହି ହେବା କାଏଁ, ତ ହେଟା ଦୁଇ ଦୁଇ ବଖରା ଉତରେକି ରହୁଛନ୍, ପଛେ ଫେନ୍ ଭଲ୍ କରି ଘର ମାନେ ବନାବେ, ଭାଜି ଶାଗ ଆରୁ କମ୍ଫର୍ଟେବୁଲ୍ ହେବେ ନି ହେବେ ମୁଇଁ ବି ନି ପଚାରି, ଭିଡ଼ିଓରେ ଆଇବ କାଁ ବୋଲିକରି, ଆରୁ ସେଥିଲାଗି ତାହାକୁ କାହାକୁ ମୁଇଁ ମୋର ଭିଡ଼ିଓର ଫ୍ରେମ୍ରେ ନି ଆନି, ଏଇଟା ତାର୍ ଶ୍ୱଶୁରମାନଙ୍କର ଫଟୋ ଥୁଆ ହେଇଥିଲା, ଏଇଟା ତାର୍ ଶ୍ୱଶୁର ଇଥର ଖରାପ ହେଲେ, ଦେଖୁନ୍ ଏଇଟା ଡିସେମ୍ବର 2 ତାରିଖ ଖରାପ ହେଇଛନ୍ ଏଇଟା 2023ରେ, ଆଉ ସିଆଡ଼େ କିନି ଆଉ ଗୋଟେ ଫଟୋ ଯେନ୍ ଅଛି ଏଇଟା ତାର୍ ବବା ଶ୍ୱଶୁରାନ୍ ସିଆଡ଼ଟା, ଆର୍ ଏଇଟା ମଜିଦ୍ଟା ତାର୍ ଶ୍ୱଶୁରାନ୍, ଆର୍ ଏଇଟା ମୋ ନାନାର୍ ଶାଶାନ୍, ତ ଏନ୍ତା କରି ଭେଟ୍ଘାଟ୍ ପଡ଼ିକରି ମୋ ନାନା ଘର ସାଙ୍ଗେ କିନି ଆମର ଦେବ ଫେନ୍ ବଲାଙ୍ଗୀରୁ ହେଟା ଖାଇକରି ପଲେଇ ଆସିଲେନ, ଆର୍ ଏଇଟା ଆମେ 2:30 ବଜେ ତକ୍ କିନି ପଲେଇ ଆସିଲୁନ ବି ପାଟନାଗଡ଼କେ। ହ୍ୟାଲୋ ଫ୍ରେଣ୍ଡସ୍, ଭେରି ଭେରି ଗୁଡ୍ ମର୍ଣ୍ଣିଂ, ଆଜି ହେଇଗଲାନ ଶୁକ୍ରବାର, ଆରୁ ସକାଳୁ କିନି ଏଇଟା ନମିତା ଆରୁ ଆମର ଚୌଧୁରୀ ଏଇଟା ସମ୍ବଲପୁର ଯାଇଛନ୍, ନମିତାର ଏଗ୍ଜାମ୍ଟେ ଅଛେ, ବୋଇଲେ ସନ୍ଧ୍ୟାବେଳେ ଚୌଧୁରୀ ଆସିଲେ, ଆରୁ ରାତି ରୁଟି ବନେଇଥିଲୁ, ଆରୁ ସୁଜି ଆରୁ ସିମିଆର ପାଇସ୍ ଟିକେ ବନେଇଥିଲି, ଆରୁ ତରକାରୀ କରିଦେଇଥିଲି ଖାଇଲୁ, ଆରୁ ରାତି ଆର୍ ଭିଡ଼ିଓ ଭିଡ଼ା ଏନ୍ତା କିଛି ନି ବନେଇନ, କାଲି ଠାନୁ ଭିଡ଼ିଓ ଏଇଟା କଣ୍ଟିନ୍ୟୁ ଅଛେ, ଆରୁ ହେଟା ସକାଳର 4 ବଜେନେ ଉଠିକିରି ଗଲି, କାଁଥିଲେ 6 ବଜେ ଟ୍ରେନ୍ ଥିଲା, ସକାଳୁ ହେଟା ମୁଇଁ ବି ଉଠିଲି ଆର୍ ରୁଟି ବନାଲି, ତରକାରୀ କାଲିରଟା ଥିଲା ବେଲେ ଏଇଟା ଖାଇଖୁଆ ଦେଲୁ, ଆରୁ ଆଜ୍ଞା ଯାଇଛନ୍ ସ୍କୁଲ୍କେ, ଦୀକ୍ଷାର କମ୍ପିଟିସନ୍ଟେ ଅଛେ, ତ ସେ ଘରୁ ଗଲା ଇହାଦେ, ଆରୁ ଇହାଦେ ମୁଇଁ ସୁସ୍ଥା ରନ୍ଧାବଢ଼ା କରି ସାରିଲିନ, ଏଇଟା ସେମି ତରକାରୀ କରିଦେଇଛେ ଆର୍ ଖଟା କରିଦେଇଛେ ଆରୁ ଭାତ ରାନ୍ଧି ଦେଇଛେନ,
तो सन्ध्या बेले तक नमिता एबे 1 बजे तो एग्जाम सरी जाऊे ताकर बोले फेन ट्रेन रे आए 4-5 बजे तक पहुँची जी कण एनाउंस कर तो से माने हेनु खाई बाहर न तो आम लगे खाली रंधा रुंधी कर बेलगुड़ा तक पहुँची जी मुझ यहाँ दुटा गाधी गुधा कर आसली आर कपड़ा लता सब वाशिंग मशीन में पकई दे आज बोलवार के टे बादलिया बादलिया कर बने लघुचाप अच्छे बोलछन तो वर्षा बर्षी होगा बोलछन एंता पाक कर पूरा ଏଇଟା ତଲକେ ଯାଇଥିଲି ୱାଶିଂ ମେସିନ୍ରେ କପଡ଼ା ପକେଇଦେଲି ଆରୁ କେତେ ମାୟା ଦେଖନ୍ ତୁଲି ହେଇଛେ ଗୋଟେ ଖାଇଲି ନ ମୁଇଁ ଆଉ ଏଇଟା କପଡ଼ା ଲତା ହେଇକିନି ଉପରେ ଶୁଖେଇ ଦେସି ଆର ଆସି ଯାହା ପବନ ମାରିକିରି ଶୁଖୁ ଆରୁ ଶୁଖେଇ ଦେସି ଆରୁ ସବୁ କପଡ଼ା ଲତାକେ ଏଇଟା ଶୁଖେଇ ଶୁଖା ଦେଲି ସକାଳୁ ବେଲା ବେଲା ନ ରାତ କେନ୍ତା କରି ହେଲା ଯେ ଜନା ନି ପଡ଼ିଲା ତାପରେ ଏହା ଦେଖିନି ହେଇଗଲାନ ଟାଇମ୍ କିନି 8 ବାଜିଲାନ ଆରୁ ପାଟନା ଗୋଟେ କିନି କଂସ ଦରବାର ଚାଲିଛେ ଦୀକ୍ଷା ଟ୍ୟୁସନ୍ ବି ସରିଲାନ ବୋଲି ଦୀକ୍ଷାର ମୁଇଁ ଦେଖି ଯାଉଛୁ ଆରୁ ଥଣ୍ଡା ଲାଗୁଛି ବୋଲି ସ୍ୱେଟର ସ୍ୱେଟର ସକାଳୁ ବେଲା 6 ବାଜିଲା 7 ବାଜିଲା 8 ବାଜିଲା ବେଲା ହେଲା ବେଲା କାଣ ଜନାନି ପଡ଼ିଲା ସକାଳୁ ସନ୍ଧ୍ୟା ତ ତମେ ସାର୍ଟ ଗୁଟା ନେଇକି ଆମର ଏଇନେ କାଇଁ ଯିବୁ ତମ ତ ଏଇଟା ଏହା ଦୁଇଟା କଂସ ଦରବାର ଦେଖି ଯାଉଛୁ ପାଟନାଗଡ଼ର ପରଦିନ ଷ୍ଟାର୍ଟ ହେଲାନ କି କାଲିରୁ 17 ବେଲେ କାଲି ପରଦିନ ଆଜି 19 ପରଦିନ ଷ୍ଟାର୍ଟ ହେଲାନ ଆରୁ ଆଜି ଯେଉଁ ଟିକେ ଦେଖିଛୁ ବୋଲଛେ ଦେଖିବାକେ ବେଶୀ ବେଲ ନି ଅଟକୁନ ପଲେ ଆମେ ଅଧା ଘଣ୍ଟା ଦେଖିକରି ଟିକେଟ୍ ଫିକେଟ୍ କରମୁ ବୋଲେ ପଇସା ଦେଇକରି ଯେଉଁ ବେଲ ରହେମୁ ନହେଲେ ସାଧା ଟିକେ ଦେଖମୁ ବୋଲେ ପଲେ ଆସମୁ ଆର୍ ମୋତେ ବେଶୀ ବେଲ ହେନେ ଥଣ୍ଡା ଥି ରହିବାର ଲାଗି ବି ଇଚ୍ଛା ନାଇଁ ଲାଗ୍ବା ତ ଟିକେ ଦେଖିକରି ପଲେ ଆସମୁ ଯାଉଛୁ ଚାଲ ଚାଲ ନର୍ତ୍ତକୀ ମାନେ ନାଚୁଛୁ କହିଥିଲି ମୁଇଁ ଯେ ନମିତାର ଚୌଧୁରୀ ପହଞ୍ଚିଲା ମୋତେ ଟିକେ ଫୋନ୍ କରିଦେବ ବୋଲିଥିଲି ଆମେ 7:30 ବଜେ ଆଡ଼େ ଯାଇଥିଲୁ ଆରୁ 8 ବାଜିବାର ଲାଗି 5 ମିନିଟ୍ ଥିଲା ଆର୍ ଆଜ୍ଞା ଫୋନ୍ କଲେ ତ ଏଇଟା ମୁଇଁ ସାଙ୍ଗେ ସାଙ୍ଗେ ପଲେଇ ଆଇଲି ଅଟା ଚିଟକି କରି ତରକାରୀ ହେଟା ବନେଇକିରି ଯାଇଥିଲି ନମିତା ଚୌଧୁରୀ ବି ସକାଳଟାକୁ ଯାଇଛନ୍ ଆରୁ ଅନ୍ଧାର ହେଇଗଲାନ ଏଇଟା 8 ବଜେ ଆଡ଼େ ପହଞ୍ଚିଛନ୍ ବୋଲିକି ଖେଇ ଖୁଆ ଦେଲେ ଶୋଇବେ ଆଉ ଖାଇଲୁ ପିଇଲୁ ଏନ୍ତା ନେକ୍ସଟ ଡେ ବି ହେଇଗଲାନ ଏଇଟା ତରକାରୀ ଟିକେ କାଲିର ଅଟା ଅଛି କୁଲୁର ଦାଲ ରେଞ୍ଚେ ଶାଗ ରେଞ୍ଚେ ଫୁଲକୋବି ଆଲୁ ଭଜା ଭାଜିଛେ ଆରୁ ଏଇଟା ରୁଟି ବି ବନା ଚାଲିଛି ଆଜ୍ଞା ମାନଙ୍କ ସ୍କୁଲରେ ଗୋଟେ ଏକ୍ଜାମ୍ ହେଉଛି ସେଣ୍ଟର ପଡ଼ିଛି ତ ଆଜ୍ଞା ଖାଇକିରି ଯାଉଛନ୍ କୁଲୁର ଦାଲ କେନ୍ତା ଲାଗୁଛି ଦେଶୀଟା ତ ଭଲ ଲାଗୁଛି ଭେରି ଭେରି ଗୁଡ୍ ମର୍ଣ୍ଣିଂ ଚୌଧୁରୀ ରମାନତ ଯେ ଦେଇ ଦେ ତୋତେ ସମ୍ପିଥିଲେ ତୁ ଚୌଧୁରୀ ସମ୍ପିଦେ चौधरी रमन चौधरी की ओ ठीक है वो आप ये माने था हां तो मैं और स्कूल ने कोई चैप्टर नहीं था इंग्लिश का चैप्टर थे जैसे चैप्टर रे रोजार सोटी खड़ा था पैसा के खेल ठन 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 ने आवाज आता है मजा लगे
ତମେ ରଖିଛ ବୋଲେ ତମ ସେ ରୋଜାର ଆତ୍ମା ତମର ଦିହେନି ବସି ତ ଠନ୍ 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 ଶୁଣବାର୍ ଲାଗି ପଇସା ଅଛେ ଅଛେ ବୋଲି ଲାଗୁଥିବା କିନି ଗୋ ସାଉଣ୍ଡ ଶୁଣବାର୍ ଲାଗି ନା ଗୋ ଏଇ ସେ ତାର ଆତ୍ମା ଚୌଧୁରୀର ଦିହେ ପଶିଛି ମାନେ ଅଧା ଲୋକ ରୁଟି ଖାଇଲେ ଆଜ୍ଞା ଭାତ ଖାଇକିରି ଗଲେ ମୁଇଁ ହଲଦିଆ ଭୁଜା ଦୁଇଟା ଭାଜିକିରି ଖାଉଛି ନମିତା ଏଇଟା କଲେଜ ଯାଉଛନ୍ ତ ଚୌଧୁରୀ କିନି ଛାଡ଼ି ଦେଇକରି ଯିବି ଆରୁ ନମିତା କଲେଜ ଯାଇକରି ଆସିକରି ଏଇଟା ଫେନ୍ ଗାଁକେ ଯିବାର୍ ଲାଗି ବାହାରି ଯାଉଛନ୍ ସନ୍ଧ୍ୟାବେଳେ ଆମକୁ ବି ଅଫର୍ ଆସିଥିଲା ଯେ ଆମେ 8 ଦିନ ଦେବ ଏଇଟା ଆସିଥିଲି ତ ଆଜି ଶନିବାର କାଲକେ ଫେନ୍ ରବିବାର ପରଦିନେ ଫେନ୍ ରାମ ମନ୍ଦିର ପ୍ରତିଷ୍ଠାର ଲାଗି 2 ତାରିଖ ଛୁଟି ହେଉଛି ବୋଲିକେ ଯେଉଁ ଯେଉଁ ବୋଲୁଥିଲି ନମିତା ଦେବ 2 ଜଣ ଯେ ଏଇଟା ନିଜ ନ ବୋଲି ନମିତା ଯାଉଛନ୍ ଏଇଟା ଦେବ ସାଙ୍ଗେ ଆର ଦିନେ ଖାଇ ଖାଇ ଯାଇକରି କଥା ଲାଗିଗଲାନ ଦେବ ହଉ ଯେଉଁ ଯେଉଁ ବୋଲୁଥିଲି ଯେ ନୃସିଂହନାଥ ବୁଲି ଜିମା ବୋଲୁଥିଲି କାଲ୍କେ ଯେଉଁ ନିଜକୁ ନୃସିଂହନାଥ ବୁଲି ଜିମା 8 ଦିନେ ଖାଇ ଖାଇ ଯାଇ ଯାଇକରି କଥା ଲାଗିଗଲାନ ବୋଇଲି ଯେ ହଁ ତାଙ୍କ ଘରକେ ଯାଉଛି ବିଣା ଯାଉଥିଲେ ଭଲ ଲାଗ୍ତା ଏକଲା ଏକଲା ଯିବାର ଲାଗି ଭଲ ନାଇଁ ଲାଗୁ ଏଇଟା ଦେଖ ନମିତାକେ ବୁକେ ମିଳିଛି ଆଜି ତାଙ୍କର କଲେଜରେ କେନ କାଣ ପ୍ରୋଗ୍ରାମ ଥିବା ହେବା ମସ୍ତ ଦିଶୁଛି ଅରିଜିନାଲଟା ଗୁଲାପ ଘେରି ହୋଇରି ପୁରା ଅରିଜିନାଲଟା ନି ସୁଙ୍ଘା ସୁଙ୍ଘି କର ଗୁଲାପ ୱାଓ ମସ୍ତ ଦିଶୁଛି ଇହାଦେ ଏଇଟା ରୁଟି ବନା ଚାଲିଛି ପାତଲ ଘଣ୍ଟା ଗୋଡ଼ ଗୋଡ଼ା ଆର ଇଆଡ଼େ ଦୀକ୍ଷା ବନଉଛି ଅଣ୍ଡା ଭୁଜିଆ ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ ଆଶା କରୁଛେ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବା ଯେକୌଣସି କାରଣରୁ ଭିଡ଼ିଓ ଟିକେ ବି ଯଦି ଭଲ ଲାଗିଛେ ଲାଇକ୍ କରିବାର ନି ଭୁଲବେ ସାଙ୍ଗସାଥି ଲୋକବାକ ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରିବେ ରହିଲି ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା ସେତିକି ବେଳେ ତକ ଲାଗି ବାଏ ବାଏ ଗୁଡ଼୍ ନାଇଟ୍।